ପାଗ ବହୁତ ଅନୁକୂଳ ହେଇଛି ଏବଂ ପ୍ରାୟ ସବୁ ମଣ୍ଡପରେ ଲୋକ ଭଲ ଅଛନ୍ତି ଏବଂ ସେଇଟା ଗୋଟେ ଡେଫିନେଟଲି ଗୋଟେ ଭଲ ଜିନିଷ ହବ। କେଉଁଟା ମୁଁ କହୁଛି, ଗୋଟେ ଫୋରକାଷ୍ଟ କରିଥିଲା ଯେ ଗୋଟେ ବର୍ଷା ବର୍ଷା ହବା କଥା, ସେଇଟା ଲୋକଙ୍କ ପାଖରେ ନାହିଁ। ଆଉ ଯେହେତୁ ବହୁତ ବହୁତ ଭଲ, ମୁଁ ଫାଣ୍ଡି ଛକ ବି ଦେଖିଲି, ବହୁତ ବଢ଼ିଆ। କିନ୍ତୁ ଫାଣ୍ଡି ଛକ, ଷ୍ଟେସନ ଛକ, ଏଇ ଜାଗାଟାରେ ଗହଳି ଅଛି, ଗୋଟେ ୱେଲ୍ ମ୍ୟାନେଜ୍, ଭଲ ମ୍ୟାନେଜ୍ କରାହେଇଛି। କିନ୍ତୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏକଦମ ଠିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି। ଓଟି ରୋଡ଼ଟା କହୁଛି, ଯେଉଁଟା ମେନ୍ ଯେଉଁଟା, ଇଭିନ୍ ମୁଁ ସଦୈବଖଣ୍ଡା ବି ଦେଖିଲି, ସଦୈବଖଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ବି ଯେଉଁଟା ମଣ୍ଡପ ଅଛି, ସେଠି ବି ବହୁତ ୱେଲ୍ ମ୍ୟାନେଜ୍, ଲୋକ ବି ଭଲ ଇଏ କରୁଛନ୍ତି। ଯେ ଆମେ ଶାନ୍ତି ଭାଇଚାରା ସହର, ଏଠି ବାଲେଶ୍ୱର, ତେଣୁ ଆମେ ଯେମିତିକା ଶାନ୍ତି ଶୃଙ୍ଖଳା ସହର ପୂଜା ପାଳନ କରିବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ପୂଜା ବହୁତ ବଢ଼ିଯାଇଛି, ଲୋକ ସଂଖ୍ୟା, ଟ୍ରାଫିକ ସବୁ ସମସ୍ୟା। ଆମର ଷ୍ଟେସନ ଛକଟା ଯେହେତୁ ଏଟା ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, ଏଠି ବହୁତ ଭିଡ଼ ହେଉଛି। ପ୍ରଶାସନ ତରଫରୁ ଯଦି ଏଟା ଟ୍ରାଫିକର ବନ୍ଦୋବସ୍ତ ହୁଅନ୍ତା ତାହେଲେ ଆମର କିଛି ଅସୁବିଧା ହେବନି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ପ୍ରଶାସନ ଆମକୁ ବି ସହଯୋଗ କରିବା ଦରକାର, କେମିତି ଆମେ ଏଇ ପୂଜାଟାକୁ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବୁ। କଣ୍ଟ୍ରୋଲ ରୁମ୍ ଆମର ଖୋଲିଛୁ, କଣ୍ଟ୍ରୋଲ ରୁମ୍ରେ VHM ମାଧ୍ୟମରେ ବି କଣ୍ଟ୍ରୋଲ କରୁଛୁ ଏବଂ କଣ୍ଟ୍ରୋଲ ରୁମ୍ରେ କିଛି କମ୍ପ୍ଲେନ୍ ଅଛି କି କିଛି ତାଙ୍କର ଆବେଦନ କରିବାର ଅଛି କି କହିବାର ଅଛି, କିଛି ସସ୍ପିସିୟସ୍ ଜିନିଷ ପାଇଲେ ରିପୋର୍ଟ କରିବାର ଅଛି, ତ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁଲିସକୁ ଜଣାଇପାରିବେ। 24x7 କଣ୍ଟ୍ରୋଲ ରୁମ୍ ମଧ୍ୟ ଚାଲିବ।